ନମସ୍କାର ସାଙ୍ଗମାନେ, ପରୀକ୍ଷା ଦୃଷ୍ଟିରୁ ଅରୁଣାଚଳ ପ୍ରଦେଶ ଗୁରୁତ୍ୱପୂର୍ଣ୍ଣ। ନିକଟରେ ଅରୁଣାଚଳ ପ୍ରଦେଶ ନୂଆ ଲୋଗୋ ଉନ୍ମୋଚନ କରାଯାଇଛି। ଭାରତର ଉତ୍ତର ପୂର୍ବ ରାଜ୍ୟ ଅରୁଣାଚଳ ପ୍ରଦେଶ ରାଜ୍ୟ ସରକାରଙ୍କ ପକ୍ଷରୁ ଏପ୍ରିଲ 3ରେ ନୂଆ ଲୋଗୋ ଉନ୍ମୋଚନ କରାଯାଇଛି। ନୂଆଦିଲ୍ଲୀ ସ୍ଥିତ ସାଙ୍ଗିଲ ଇରୋଜ ହୋଟେଲରେ ଆୟୋଜିତ ଉତ୍ସବରେ ଅରୁଣାଚଳ ପ୍ରଦେଶର ପର୍ଯ୍ୟଟନ ମନ୍ତ୍ରୀ ପାସାଙ୍ଗ ଦୋଜି ସୋନା ଏହି ଲୋଗୋ ଉନ୍ମୋଚନ କରିଛନ୍ତି। ଏହି ଲୋଗୋର Tagline "Arunachal Beyond Myth and Mountain" ରଖାଯାଇଛି। ଚାଲନ୍ତୁ ସାଙ୍ଗମାନେ, ଅରୁଣାଚଳ ପ୍ରଦେଶ ବିଷୟରେ ଅଧିକ ଜାଣିବା। ଭାରତରେ ସୂର୍ଯ୍ୟଙ୍କ ପ୍ରଥମ କିରଣ ଏଠାରେ ପଡ଼ିଥିବାରୁ ଏହାର ନାମକରଣ ଅରୁଣାଚଳ ରଖାଯାଇଛି। ଭାରତ ମାନଚିତ୍ରରେ ଉତ୍ତର ପୂର୍ବରେ ଅରୁଣାଚଳ ପ୍ରଦେଶ ଅବସ୍ଥିତ। 20 ଫେବୃଆରୀ 1987ରେ ଭାରତ ଏହାକୁ ରାଜ୍ୟ ଭାବରେ ଘୋଷଣା କରିଥିଲା। ଅରୁଣାଚଳ ପ୍ରଦେଶର ରାଜଧାନୀ ନାମ ହେଉଛି ଇଟାନଗର। ଏହାର ଦକ୍ଷିଣ ଦିଗରେ ଆସାମ ଓ ନାଗାଲାଣ୍ଡ ଅବସ୍ଥିତ। ଏହା ପଶ୍ଚିମରେ ଭୁଟାନ ଓ ପୂର୍ବରେ ବ୍ରହ୍ମଦେଶ ସହ ଅନ୍ତରାଷ୍ଟ୍ରୀୟ ସୀମା ବଣ୍ଟନ କରିଛି ଏବଂ ଉତ୍ତରରେ ଚୀନ ସହ ମ୍ୟାକମୋହନ ରେଖା ଦ୍ୱାରା ଏକ ବିବାଦିତ ସୀମା ନିର୍ଦ୍ଧାରଣ କରୁଅଛି। ଏହା ଚୀନର ତିବ୍ଦତ ସହ 1129 କିଲୋମିଟର ଏକ ସୀମା ନିର୍ଦ୍ଧାରଣ କରୁଅଛି। ସେ ଚୀନ ସୀମା ସଂଲଗ୍ନ ଅରୁଣାଚଳରେ ଆଦିବାସୀ ସଂସ୍କୃତି ପରମ୍ପରା ଉତ୍କୃଷ୍ଟ ନିଦର୍ଶନ ମିଳୁଥିବା ବେଳେ ଏହାର ପ୍ରାକୃତିକ ଶୋଭାରାଜି ବିଶେଷ ଆକର୍ଷଣୀୟ। ଅର୍ଥନୀତିର ମୁଖ୍ୟ ଭାଗ କୃଷି ଉପରେ ହିଁ ନିର୍ଭର କରିଥାଏ। ଧାନ, ମକା, ବାଜରା, ଗହମ, ଯଅ, ଆଖୁ, ଅଦା ଇତ୍ୟାଦି ଏଠାରେ ପ୍ରଚୁର ଚାଷ କରାଯାଇଥାଏ। ତା ଛଡ଼ା ଏଠାରେ ଅନେକ ଖଣିଜ ସମ୍ପଦ ବି ରହିଛି। ଅରୁଣାଚଳ ପ୍ରଦେଶରେ ଜାତୀୟ ଉଦ୍ୟାନ ବା ନ୍ୟାସନାଲ ପାର୍କ ରହିଛି। ନମଦଫା ଓ ମୋଲିଙ୍ଗା ନାମରେ ଦୁଇଟି ରାଷ୍ଟ୍ରୀୟ ଉଦ୍ୟାନ ବି ରହିଛି। ଆପଣଙ୍କୁ ଆମ ଭିଡ଼ିଓ କେମିତି ଲାଗିଲା, ଆପଣ କମେଣ୍ଟ କରି ଜଣାନ୍ତୁ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗୁଛି, ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।